କଲ୍ ସେମିତି କରିନୁ ଏମିତି କଥା ହୁଏ। ଏମିତି କଲ୍ କରନ୍ତି ସେମିତି କଲ୍ କରେ କି ମୁଁ କେତେବେଳେ କେମିତି ମାନେ ବର୍ତ୍ତମାନ ଗୋଟେ ଭଲ ପାଇବା ତମ ଲାଇଫରେ ଅଛି। ଅଛି ମାନେ କିଛି ଗୁରୁତ୍ୱ ଦଉନି ମାନେ ମୋ ବାଟ ଅଲଗା। ସିଏ ଦଉନି ନା ତମେ ଦଉନ? ନାଇଁ ସିଏ ମୁଁ ସେ ଭଲ ପାଉଛି ତମେ ପାଉନ ନା କଣ? ନା ଶୁଣୁଥିବ ଦେଖ ଭାଇ ଶୁଣୁ ସେମିତି କିଛି ମୋର ଭଲ ପାଇବା ଅଛି ତାର ଅଛି କି ନାଇଁ ମୁଁ ଜାଣିନି। ତମେ କଣ ପଚାରିଲଣି? ମୁଁ କହିଦେଇଛି ସେ କଣ କହିଲା? ମନା କରିଦେଲା? ସେ କହିଛି କହିବି ଆଉ କହୁ କେତେବେଳେ କହ। ଯଦି ଅପେକ୍ଷା କରିବ ସେ କହିଦେବି ଆଉ କାହା ସାଙ୍ଗରେ କଟିଗଲା କିଛି ନାହିଁ କଟିଯିବ ମୋର କିଛି ନାହିଁ। ମୋ ପାଖରେ ମୋ ମହାପ୍ରଭୁ ଅଛନ୍ତି ମାନେ ସିଏ ମତେ ସିଏ ଯଦି ଚାହିଁବେ ନା ସେ ଯେ ଚାହିଁବେ ସେ ଝିଅ ତ ଭାଗ୍ୟରେ ଲେଖା। ମହାପ୍ରଭୁ ଆଉ କିଛି କାମ ନାହିଁ ଟୁଲୁ ପାଇଁ ଝିଅ ଖୋଜିବେ। ସବୁ କିଛି କରୁଛନ୍ତି ମୋ ପାଇଁ କିଛି ନାହିଁ ସବୁ କିଛି କରୁଛନ୍ତି। କହିଲି ନିଶ୍ଚିତ ତମେ ଜଣେ ସରଳ ହୃଦୟର ମଣିଷ ମହାପ୍ରଭୁ ନିଶ୍ଚିତ ତମ ପାଇଁ କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବ। ଭଲ ସୁନ୍ଦର କିଏ ଗୋଟେ ରଖି ଆମ କଥାରେ ଅଛି କଣ